ତେଣୁ ମୋତେ ଗୋଟେ କାହିଁକି ଗୋଟେ ସଦାବେଳେ ଶସ୍ତା କରାଯାଉଛି ମିଡ଼ିଆ ଜରିଆରେ, ମୁଁ ବଡ଼ ଦୁଃଖିତ। ଖାତିର ନାହିଁ, ମୁଁ ଭଲ ପର୍ଯ୍ୟନ୍ତ କଂଗ୍ରେସରେ ରହିବି। କଂଗ୍ରେସରେ ଛାଡ଼ିଦେଲେ ମଧ୍ୟ ମୁଁ କଂଗ୍ରେସରେ ମଲା ପର୍ଯ୍ୟନ୍ତ ରହିବି, କଂଗ୍ରେସ କାମ କରିବି। କିଏ କ'ଣ ଭାବୁଛି ଖାତିର ନାହିଁ। ମୁଁ ଯେଉଁ ଏଠେଇ ବୋବେଇକି ଯାଉଛି, ସରକାର ସାଥ ଆକ୍ସନ୍ ନେଇଛନ୍ତି। ହଁ, ନୋଟିସ୍ ହେଇଛି, ମୁଁ ତା ଉତ୍ତର ଦେବାକୁ ଯାଉଛି ଏଇନା ଦେବି। ଯେ ତୁମେ ଅନ୍ୟ ଦଳ ପାଇଁ ପ୍ରଚାର ମୁଁ କେବେ କରିନି, କେଉଁ ଦଳ ପାଇଁ, କେଉଁ ଦଳ ସିମ୍ବଲ ମୋ ଜିଭରେ ବାହାରିନି, କେଉଁ ଦଳର ସିମ୍ବଲ ବେକରେ ପକାଇନି, କେଉଁ ଦଳର ରାଲିକି ଯାଇନି, କେଉଁ ଦଳର ମିଟିଂକି ଯାଇନି। ମୁଁ ସଦାବେଳେ ଫୁଟବଲ, କ୍ରିକେଟ, ଡ୍ରାମା, ପାଲା, ନାଚ, ଗୀତ, ବୋଇସାଇ ମେଳା, ସରସାଇ ମେଳା, ଅଷ୍ଟପ୍ରହରୀ, ବାଦି ପାଲା, ମୁଁ ସବୁବେଳେ ଯାଏ ଯାଉଛି। ସେଥିରେ ଯଦି କିଏ ପହଞ୍ଚିଗଲା, ମୋର ଦୋଷ କ'ଣ? ମୁଁ କ'ଣ ଯାଇକି ମୁଁ କେଉଁ ନାଚରେ, କେଉଁ ଗୀତରେ, କେଉଁ ସାଂସ୍କୃତିକ କାର୍ଯ୍ୟକ୍ରମରେ, କେଉଁ କ୍ରୀଡ଼ାରେ, କେଉଁ ସ୍କୁଲ ଫଙ୍କସନରେ କେବେ କୌଣସି ରାଜନୀତି ପ୍ରକାର କଥା ଆଲୋଚନା କରିନି। କିରେ, ମୋତେ ଲୋକ ଚିହ୍ନିନାହାନ୍ତି 50 ବର୍ଷରୁ ଆଣି ଭୁବନେଶ୍ୱରରେ। ଯାହା କାମ ହୋଇଛି ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବାଲିପାଟଣା, ଆମର ସହଯୋଗ ଅଛି, ଚିହ୍ନିନାହାନ୍ତି। ଯଦି ମୋ ପ୍ରିୟ ପୁଅ ହିସାବରେ ଦେବେ, ମୋର କ'ଣ ଆପତ୍ତି ଅଛି? ତେଣୁ ମୋତେ ଗୋଟେ କାହିଁକି ଗୋଟେ ସଦାବେଳେ ଶସ୍ତା କରାଯାଉଛି ମିଡ଼ିଆ ଜରିଆରେ, ମୁଁ ବଡ଼ ଦୁଃଖିତ। ଖାତିର ନାହିଁ, ମୁଁ ଭଲ ପର୍ଯ୍ୟନ୍ତ କଂଗ୍ରେସରେ ରହିବି। କଂଗ୍ରେସରେ ଛାଡ଼ିଦେଲେ ମଧ୍ୟ ମୁଁ କଂଗ୍ରେସରେ ମଲା ପର୍ଯ୍ୟନ୍ତ ରହିବି, କଂଗ୍ରେସ କାମ କରିବି। କିଏ କ'ଣ ଭାବୁଛି ଖାତିର ନାହିଁ। ନା, ଯେଉଁଠି ଫଙ୍କସନ୍ ହେଉଛି, ନାଚ ହେଉଛି, ଗୀତ ହେଉଛି, ପୁଅ ପହଞ୍ଚିଗଲା, ମୁଁ କହିବି ପୁଅ ପା, କି ଆଶ୍ଚର୍ଯ୍ୟ କଥା! ସେଠି କ'ଣ ଭୋଟ ପ୍ରଚାର ହେଉଛି, ସେଠି ସିମ୍ବଲ ଦିଆହେଉଛି, ପତାକା ଟଙ୍ଗା ହେଇଛି, ପୋଷ୍ଟର ମରା ହେଇଛି, ନେଳିଆ କାଗଜ ଟଣା ହେଇଛି, ହେଉଛି ହେଉଛି, ମୁଁ ବାରମ୍ବାର ଉତ୍ତର ଦେଉଛି। ବା ଯେ ପଚାରେ, ଆଜ୍ଞା ପୁଅକୁ ଦେବୁ, ମୁଁ କହିଲି ହଁ। ଆରେ ମୋ ପୁଅ ହଉ, ୟା ବୋଲି କ'ଣ ପୁଅକୁ ଫୁପାଡ଼ି ଦେବି? ଯେ ପଚାରିବ ପୁଅକୁ ଦେବୁ, ହଁ। ଆଉ ଯଦି ମନକୁ ପୁଅକୁ ଦେଲେ, ମୋର ସେଥିରେ କ'ଣ ଅଛି? ତେଣୁ ଏଭଳିଆ ସବୁଦିନ ଗୋଟେ ବେଶୀ ପ୍ରିଣ୍ଟ ମିଡ଼ିଆରେ ବାହାରୁଛି, ଆପଣମାନଙ୍କ ମିଡ଼ିଆରେ ଏଇ ପାଣି କଥା କହିଲି ହେଲେ ଚାରିଆଡ଼େ ପାଣି ଧଦଗଦ ହେଇକି ଚାଲୁଛି ଚାରିଆଡ଼େ। ମିଡ଼ିଆରେ କହିଲି କେତେ ଗୁଡ଼ିଏ ଜଳଛତ୍ର କରନ୍ତୁ, ସୋସିଆଲ ଅର୍ଗାନ ବହୁତ ଜାଗାରେ ହେଇଗଲା। ଆପଣଙ୍କ ଜରିଆରେ କାମ ନ ହେଉଛି ତା ନାହିଁ, ମିଡ଼ିଆ ଜରିଆରେ ବହୁତ କାମ ହେଇଯାଉଛି। ମୁଁ ଯେଉଁ ଏଠେଇ ବୋବେଇକି ଯାଉଛି, ସରକାର ସାଥ ସାଥ ଆକ୍ସନ୍ ନେଇଛନ୍ତି।